ଆମେ ଚାହୁଁଛୁ ଯେ ଆମର ପୁଣି ଯଦି ଆମ ବିଧାୟକ ରହିବେ ପୁଣି 5 ବର୍ଷ 10 ବର୍ଷ ବି ଆମେ ଆହୁରି ବି ଖୁସି ହେବୁ, ସମସ୍ତେ ବି ଆହୁରି କିଛି କିଛି କାମ ବି ପାଇପାରିବେ, ସମସ୍ତେ ବି ଉପକୃତ ହେଇପାରିବେ, ସମସ୍ତେ ଆମେ ଖୁସି ଅଛୁ ଯେ ଆମ ପଞ୍ଚାୟତରେ ଏତେ କାମ ସବୁ ଉତ୍ତର ନିର୍ବାଚନ ମଣ୍ଡଳୀରେ ଏତେ ସବୁ କାମ ହେଇପାରୁଛି। ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରଘୁନାଥପୁର ଗ୍ରାମ ପଞ୍ଚାୟତରେ କହିପାରିବା ଯେ ଗ୍ରାମ ପଞ୍ଚାୟତର ଉନ୍ନତିକରଣ ପାଇଁ ସରକାରଙ୍କ ଯେଉଁ ସବୁ ଯୋଜନା ଅଛି ସେ ଯୋଜନା ମାଧ୍ୟମରେ ଯେଉଁ ସବୁ କାର୍ଯ୍ୟକ୍ରମ ହେଉଛି ସେସବୁ କାର୍ଯ୍ୟକ୍ରମ ମାଧ୍ୟମରେ 2ରୁ 4ଟି ଉନ୍ନତିକରଣ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ସିଧାସଳଖ ଭାବରେ ପ୍ରତିକ୍ରିୟା ନେବା ଏଥିର ବାସିନ୍ଦାମାନେ ଆମ ସହିତ ଯୋଡ଼ିଛନ୍ତି। ମାନବୀର ବିଧାୟକଙ୍କ ଉପସ୍ଥିତିରେ ଏଭଳି କାର୍ଯ୍ୟକ୍ରମ ଯେତେବେଳେ 2024 ଆସୁଛି ଆଉ ମାସ କେଇଟା ପରେ ଇଲେକ୍ସନ୍ ହେବ, ସ୍ଥିତି କେମିତି ରହିଛି ବିଧାୟକଙ୍କର ପଚାରିବା ଏବଂ ତାଙ୍କ ସରପଞ୍ଚ କ'ଣ ସବୁ କରୁଛନ୍ତି। ମୁଁ ଆପଣଙ୍କ ପରିଚୟ ହେଉଛି କଳ୍ପନା ରାଉତ, ରଘୁନାଥପୁର ଗ୍ରାମ ପଞ୍ଚାୟତର ଇସି, ମହାସଂଘର ଇସି ଆଉ ମେମ୍ବର ବି ମୁଁ। ଯେଉଁ ମାନେ 27 ବର୍ଷ ହେଲି ମୁଁ ଏ ପଞ୍ଚାୟତକୁ ଆସିଥିଲି ବୋହୁ ହେଇକି, ଯେଉଁ କାମ ସବୁ ନ ହେଇପାରୁଥିଲା ସେ କାମ ଏବେ 2 ବର୍ଷ ହେଲା। ଆମର ଯେଉଁ ସରପଞ୍ଚ ଠିଆ ହେଇଛନ୍ତି, ବିଧାୟକ ଆମର ହେଉଛନ୍ତି ଯେଉଁ, ଆଉ MLA ସୁଶାନ୍ତ ରାଉତ, ସେମାନେ ସମସ୍ତେ ମିଶିକି ଆମର ଯେତିକି ସାହାଯ୍ୟ କଲେ, ଯେଉଁ କାମ ନ ହେଇପାରୁଥିଲା 20 ବର୍ଷ ହେଲା, 20 ବର୍ଷ ଭିତରେ ସେ କାମ ଆମର ଏତେଟା ହେଇଥିଲା। ଆଜି 3-4ଟା କାମ ବି ଉଦ୍ଘାଟନ ହେଇଯାଇଛି ଆମର, ଗୋଟେ ହେଉଛି ଶିବଶକ୍ତି ମଣ୍ଡପ, ଗୋଟେ ହେଉଛି ଅଙ୍ଗନବାଡ଼ି କେନ୍ଦ୍ର, ଗୋଟେ ହେଉଛି ଆମର ହାଇସ୍କୁଲ ଖେଳ ପଡ଼ିଆ, ତାପରେ ଆଉ ଗୋଟେ ହେଉଛି ଆମର ମେଡ଼ିକାଲ। ଆଉ ତାପରେ କ'ଣ କହିବେ ମା, 2024 ଆସୁଛି ଆପଣଙ୍କ ନିର୍ବାଚନ ହେବ, କିଏ ବିଧାୟକ? ଆମେ ଚାହୁଁଛୁ ଯେ ଆମର ପୁଣି ଯଦି ଆମ ବିଧାୟକ ରହିବେ ପୁଣି 5 ବର୍ଷ 10 ବର୍ଷ ବି ଆମେ ଆହୁରି ବି ଖୁସି ହେବୁ, ସମସ୍ତେ ବି ଆହୁରି କିଛି କିଛି କାମ ବି ପାଇପାରିବେ, ସମସ୍ତେ ବି ଉପକୃତ ହେଇପାରିବେ, ସମସ୍ତେ ଆମେ ଖୁସି ଅଛୁ ଯେ ଆମ ପଞ୍ଚାୟତରେ ଏତେ କାମ ସବୁ ଉତ୍ତର ନିର୍ବାଚନ ମଣ୍ଡଳୀରେ ଏତେ ସବୁ କାମ ହେଇପାରୁଛି। ଆଗରୁ କିଛି ବି ହେଇପାରୁନଥିଲା, ଏବେ ଯେତିକି ଆମର ମେନ୍ ହେଲା ପାଣି ସମସ୍ୟା ଥିଲା, ସେ ଡ୍ରେନ୍ କାମଟା ହେଇଯାଇଛି। କେବଳ ଆମର ଆଉ ଗୋଟିଏ ସମସ୍ୟା ରହୁଛି ଡ୍ରେନ୍, ଆଉ ଗୋଟେ ବଡ଼ ସମସ୍ୟା ଆମର ଅଛି, ଆମର ବିଧାୟକ କହିଛନ୍ତି କରିଦେବେ ବୋଲି ପାଣି ସପ୍ଲାଇ, ସେ ପାଣି ସପ୍ଲାଇ ହେଲା ଆମର ରଘୁନାଥ ପଞ୍ଚାୟତରେ ସମସ୍ତେ ବହୁତ ଖୁସି ହେବେ, କିନ୍ତୁ ଆମେ ଏବେ ବି ଖୁସି। 2 ବର୍ଷ ଭିତରେ ଆମର ଏତେ କାମ ହେଲାଣି, ଆମର ସରପଞ୍ଚ ହୁଅନ୍ତୁ, ନୋମିନୀ ହୁଅନ୍ତୁ, MLA ହୁଅନ୍ତୁ, ବିଧାୟକ ହୁଅନ୍ତୁ, ସମସ୍ତେ ଆମ ଉତ୍ତର ନିର୍ବାଚନ ମଣ୍ଡଳୀର ପଞ୍ଚାୟତ ରଘୁନାଥ ପଞ୍ଚାୟତ ବହୁତ ହେଲ୍ପ କରୁଛନ୍ତି, ବହୁତ ସାହାଯ୍ୟ କରୁଛନ୍ତି। ନା କ'ଣ କହିବେ, ଯେଉଁ କହୁଛନ୍ତି ଠିକ୍ କଥା କହୁଛନ୍ତି, ହଁ ଠିକ୍ କଥା କହୁଛନ୍ତି, ହେଉଛି ବିଧାୟକ କରୁଛନ୍ତି। ଆପଣ ବିଧାୟକ ଭୋଟ ଦେଇଥିଲେ, ଏବେ ଦେବେ ଯେତେବେଳେ ନିର୍ବାଚନ ହେବ 24ରେ? ସେଇଟା ଆଉ କ'ଣ, ଏଇ ଯେଉଁ ଆମର କାମ କଲେ ଆମେ ଦେବୁନି? ଆଚ୍ଛା, ସବୁ କରିଛନ୍ତି ଆପଣ ତ, ବୋହୁ ହେଇକି ଏଠିକି ଆସିଲା ବେଳେ ଗାଁ କେମିତି ଥିଲା, ଏବେ କେମିତି ହେଇଛି? ବୋହୁ ହେଇକି ଆସିଲା ବେଳକୁ ଏଠିକି ଖାଲ ଥିଲା, ଆଣ୍ଠିଏ କାଦୁଅ ଥିଲା, ଆଉ ଅଭିଜ୍ଞତା ରୋଡ଼ ରାସ୍ତା ହେଇଛି। ଆଉ କାହା ପାଇଁ ହେଇଛି ଏଗୁଡ଼ା ସବୁ? ନବୀନ ପାଇଁ ହେଇଛି, ସୁଶାନ୍ତ କରିଛନ୍ତି ବିଧାୟକ ଜୀ ଆପଣ। ଆଚ୍ଛା ଆଚ୍ଛା, ମା କ'ଣ କରିଛନ୍ତି କହିଲେ ସୁଶାନ୍ତ ରାଉତ? ସବୁ ବହୁତ କିଛି କରିଛନ୍ତି ଆଉ। ଆପଣ କ'ଣ ଦେଖିଛନ୍ତି ସବୁ କରିବାଟା? ହଁ ଦେଖିନୁ କ'ଣ କରୁଛୁ, ଯେତେବେଳେ 24ରେ ଆଉ ଥରେ ନିର୍ବାଚନ ହବ ସେ ଠିଆ ହେବେ। ନିଶ୍ଚିତ ଭାବରେ ଜଣେ ଯୁବକ ଭାଇ ଆମ ସହିତ ଯୋଡ଼ିଛନ୍ତି, ଆପଣ ପରିଚୟ ଜାଣିବାକୁ ଚାହିଁ ଭାଇ, ଆପଣ ଏଇ ଗାଁର? ଆଜ୍ଞା। ଆଉ କ'ଣ କେମିତି ରହିଛି ଆପଣଙ୍କ ଗାଁରେ ଉନ୍ନତିର କାମ? ଉନ୍ନତି କାମ ଧୀରେ ଧୀରେ ହିଁ ଚାଲିଛି, ଏବେ ଏଇ 2 ବର୍ଷ ହେବ ଟିକେ ଭଲ ଉନ୍ନତି ଚାଲିଛି। ଆମ ଏଇ ସରପଞ୍ଚ ଆସିବା ଭିତରେ, କିଛି ଆଉ ସମିତି ସଭ୍ୟ ଆସିବା ଭିତରେ ଟିକେ ଅଧିକ ଉନ୍ନତି ହେଇଛି ଆମେ ଅନୁଭବ କରୁଛୁ। ଆଚ୍ଛା, ଏ 2 ଜଣଙ୍କୁ ଯିଏ କଣ୍ଡକ୍ଟ କରୁଛନ୍ତି ଆପଣଙ୍କ ମାନ୍ୟବର ବିଧାୟକ, ସିଏ କେତେ ସହଯୋଗ କରନ୍ତି ଆପଣଙ୍କ? ନିଶ୍ଚୟ ସିଏ ଭଲ ଭାବେ ସହଯୋଗ କରୁଛନ୍ତି, ସେଥିପାଇଁ ତ ଏତେ ଉନ୍ନତି ହେଇ ଚାଲିଛି। ଆଚ୍ଛା, ଯେତେବେଳେ 2024 ବର୍ତ୍ତମାନ ନିର୍ବାଚନ ହେବ, ଆପଣ ଚାହୁଁଛନ୍ତି ବାପୁ ରାଉତ ଆଉ ଥରେ ଆସନ୍ତୁ ନା ଅନ୍ୟ କିଏ ଦରକାର? ଆପଣଙ୍କର ଯିଏ ବି ଆସନ୍ତୁ ଆମେ BJDକୁ ହିଁ ଭୋଟ୍ ଦେବୁ, ଆପଣଙ୍କ ଯିଏ ଆସନ୍ତୁ ଆମେ BJDକୁ ହିଁ ଭୋଟ୍ ଦେବୁ। BJD ସାଙ୍ଗରେ ଅଛନ୍ତି ନବୀନଙ୍କ ସାଙ୍ଗରେ? ଆମେ ଯଦି ମେଣ୍ଟ ହେଇଯିବ ତାହେଲେ କ'ଣ କରିବେ? ନା ନା, ମେଣ୍ଟ ହେବାର ନାହିଁ, ଆମେ BJD ହିଁ ଅଛୁ। ନିଶ୍ଚିତ ଭାବରେ ଦେଖିପାରୁଥିବେ ପ୍ରତିକ୍ରିୟା ନେଉଛେ ଆମେ ସ୍ଥାନୀୟ ବାସିନ୍ଦାମାନଙ୍କର, ସିଏ କହୁଛନ୍ତି ଯେ ବହୁତ ଉନ୍ନତି ହେଇଛି। ଆମ ସହିତ ଜଣେ ବୁଦ୍ଧିଜୀବୀ ଯୋଡ଼ି ହେଇଛନ୍ତି ଅଞ୍ଚଳର, ତାଙ୍କଠୁ ମଧ୍ୟ ସାମଗ୍ରିକ ପ୍ରତିକ୍ରିୟା ନେଇଯିବା। ଆଜ୍ଞା, କ'ଣ କହିବେ? ସମସ୍ତଙ୍କଠୁ ଆମେ ଶୁଣିଲୁଣି, ଆପଣଙ୍କଠୁ ମଧ୍ୟ ଜାଣିବା ପାଇଁ ଚାହିଁବୁ, ନିର୍ବାଚନ ଆସୁଛି, ସରପଞ୍ଚ ଏବଂ ବିଧାୟକ ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି, କେମିତି କ'ଣ ରହିବ ନିର୍ବାଚନ ଚଳିତ ବର୍ଷ? ନିର୍ବାଚନ ତ ନିଶ୍ଚିତ ଭାବରେ ଆମର ନବୀନ ସରକାର ପୁନର୍ବାର ଆସିବ, କାରଣ ସେ ଯେଉଁ ଦୀର୍ଘ 25 ବର୍ଷ ଧରି ଯେଉଁ ଶାସନ ଚାଲିଥିଲା ସେଇଟା ବହୁତ ସ୍ୱଚ୍ଛ ଶାସନ ଚାଲିଥିଲା। ଏବେ ବି ଆମର ବହୁତ ଗାଁର ଉନ୍ନତି ହେଇଛି, ତାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହାୟତାରେ ତଥା ବାପୁ ଭାଇଙ୍କ ସହାୟତାରେ ଆମର ବହୁତ ଉନ୍ନତି ଘଟିଛି। ଦୀର୍ଘ କରି ବିଶେଷ କରିକି ଆମର ଇଏ ଯେଉଁ ଆମର ମଝି ସାହିର ଶିବଶକ୍ତି ପୂଜା ମଣ୍ଡପ, ଯେଉଁଟା ବହୁତ ଦୀର୍ଘ 20-25 ବର୍ଷ ଧରି ଚେଷ୍ଟା କରିଥିଲୁ କରିବା ପାଇଁ ହେଇପାରୁନଥିଲା, ତାହା ବର୍ତ୍ତମାନ ବାପୁ ଭାଇଙ୍କ ଅମଳରେ ଆମର ହେଇପାରିଛି। ସେଥିପାଇଁ ମୁଁ ବାପୁ ଭାଇଙ୍କୁ ବହୁତ ଧନ୍ୟବାଦ ଦେବି, ତଥା ଆମ ପଞ୍ଚାୟତର ସରପଞ୍ଚ ଖୋଲଣା ମାଝିକୁ ମଧ୍ୟ ବହୁତ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି, ତାଙ୍କ ସହାୟତାରେ ତାଙ୍କ ଉପସ୍ଥିତିରେ ଆମର ଏଇ ପୂଜା ମଣ୍ଡପଟି କମ୍ପ୍ଲିଟ୍ ହେଇପାରିଛି। ଆଚ୍ଛା, 2024ରେ ପୁଣି କ'ଣ ରହିବ ପାଣିପାଗ ଉତ୍ତରରେ? ଉତ୍ତରରେ ନିଶ୍ଚିତ ଭାବରେ ସେଇ ଆମର BJD ସରକାର ଆସିବେ।
ଯିଏ ବି ଠିଆ ହୁଅନ୍ତୁ ବାପୁ ଭାଇ ଠିଆ ହୁଅନ୍ତୁ, ବାପୁ ଭାଇ ତ ଆମେ ତ ଚେଷ୍ଟା କରୁଛୁ ବାପୁ ଭାଇ ଆସିବା ପାଇଁ, ଯିଏ ବି ଆସନ୍ତୁ ଆମେ ନବୀନ ସରକାର ହିଁ ଆସିବେ ନିଶ୍ଚିତ ଭାବେ। ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀର ରଘୁନାଥପୁର ପାଞ୍ଚ ପଞ୍ଚାୟତ ଭିତରେ ସବୁଠାରୁ ଗୋଟେ ଅଗ୍ରଣୀ ଗାଁ ଏବଂ ଅଗ୍ରଣୀ ପଞ୍ଚାୟତ ଭାବରେ ଏଙ୍କର ସୁଖ୍ୟାତି ଅଛି। ଏଠି ବିଭିନ୍ନ ପ୍ରକାରର ଜନହିତକର କାର୍ଯ୍ୟର ଆଜି ଶୁଭ ଉଦ୍ଘାଟନ କରିବା ସହିତ ଭିତ୍ତିପ୍ରସ୍ତର ମଧ୍ୟ ସ୍ଥାପନ କରିଛନ୍ତି ମାନ୍ୟବର ବିଧାୟକ ଏବଂ ଯେ ସ୍ଥାନୀୟ ସରପଞ୍ଚ ଅଛନ୍ତି ଖୋଲଣା ମାଝି, ଏବଂ ଯାହା ଅଞ୍ଚଳବାସୀଙ୍କ ପ୍ରତିକ୍ରିୟା ନେଉଥିଲେ ଗୋଟେ ଉନ୍ନତିର ପ୍ରକ୍ରିୟା ନିରବଚ୍ଛିନ୍ନ ଭାବରେ ଅଞ୍ଚଳରେ ଜାରି ରହିଛି, ଆଗକୁ ମଧ୍ୟ ଜାରି ରହିବ। 2024 ବିଜେଡ଼ି ସରକାରକୁ ଆସୁ ବୋଲି ସେମାନେ ଚାହୁଁଛନ୍ତି, ଏବଂ ବିଧାୟକ ଯିଏ ଅଛନ୍ତି ସୁଶାନ୍ତ ରାଉତ ତାଙ୍କୁ ମଧ୍ୟ ଦ୍ୱିତୀୟ ଥର ସେ ଏହି ବିଜେଡ଼ି ସରକାରରେ ସାମିଲ କରି ଏହି ଅଞ୍ଚଳରୁ ପ୍ରତିନିଧିତ୍ୱ କରିବା ପାଇଁ ମଧ୍ୟ ସେମାନେ ଦାବି କରୁଛନ୍ତି, ଏବଂ ସେ ସୁଶାନ୍ତ ରାଉତଙ୍କ ସହିତ ଅଛନ୍ତି ବୋଲି ଯାହା ପ୍ରତିକ୍ରିୟା ରଖୁଥିଲେ। ରଘୁନାଥପୁର କ୍ୟାମେରା ପର୍ସନ ବ୍ରହ୍ମାନନ୍ଦଙ୍କ ସହ ସୁଧୀର ସାହୁ, ସଂଯୋଗ ପୁଡ଼େ।